ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ ଡିଏଫ୍ଓଙ୍କୁ ଘନ ଘନ ଜେରା କରିଛି। ଶନିବାର ଡିଏଫ୍ଓଙ୍କୁ ଜେରା କରିଥିଲା ବେଳେ କୌଣସି ସତ ମାନିନାହାନ୍ତି ଡିଏଫ୍ଓ। ଥରେ ଜେରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ତରଫରୁ କୁହାଯାଇଛି। ଯଦି ଏଥର ଜେରାରେ ମଧ୍ୟ ମିଛ କୁହନ୍ତି ତାହେଲେ ଲାଏ ଡିଟେକ୍ସନ୍ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ କୁହାଯାଇଛି। ସବୁଠାରୁ ବଡ଼ କଥା କହିଲା ଯେଉଁଦିନ ସୌମ୍ୟଙ୍କର ଜମାନବନ୍ଦୀ ରେକର୍ଡ କଥା କୁହାଯାଉଛି ବା ରେକର୍ଡ କରାଯାଇଥିଲା, ଏହି ଦିନର ଦୃଶ୍ୟ କଥା ଆମେ କହିବା। ତ ଡିଏଫ୍ଓଙ୍କର କହିବା କଥା ଯେ ସିଏ ସେଠାରେ ଉପସ୍ଥିତ ନଥିଲେ, କିନ୍ତୁ ଭିଡ଼ିଓରେ ପୁରା ଦେଖାଯାଉଥିବା ଡିଏଫ୍ଓଙ୍କର ଫଟୋ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେମିତି ଡଗ ଡଗ ହୋଇ ଚାହିଁଥିଲେ ଡିଏଫ୍ଓ, ଆଉ ଡାକ୍ତରଙ୍କ କାନରେ କ'ଣ କହିଦେଉଥିଲେ ଫୁସୁଫୁସୁ ହୋଇ। ସୌମ୍ୟଙ୍କର ବାପା ବର୍ତ୍ତମାନ ଗଣମାଧ୍ୟମ ସାମ୍ନାରେ କହିଛନ୍ତି, ଆପଣମାନେ ବି ବହୁତ ପ୍ରକାର ଭିଡ଼ିଓରେ ଦେଖିଥିବେ ଯେ କେମିତି ଡିଏଫ୍ଓ ବଲ ବଲ ହୋଇ ଚାହୁଁଥିଲେ, ଆଉ କାହାକୁ ଗୋଟେ ଡରେଲା ଭଳିଆ କହୁଥିଲେ ଭିଡ଼ିଓ ବନ୍ଦ କରାଯାଉ। ପୁଲିସ୍କୁ କହୁଥିଲେ ନା ଆଉ କାହାକୁ କହୁଥିଲେ, ନା ବିଦ୍ୟାଙ୍କୁ କହୁଥିଲେ? ନିଶ୍ଚିତ ଭାବରେ ତାହା ହିଁ ପ୍ରଶ୍ନବାଚୀ, କାରଣ ବର୍ତ୍ତମାନ ଯେତେବେଳେ ଲାଗିବ ଏଇ ଭିଡ଼ିଓ କ୍ରାଇମବ୍ରାଞ୍ଚ ହାତରେ ସେତେବେଳେ ସୌମ୍ୟଙ୍କର ରହସ୍ୟ ଖୋଲିବ ବୋଲି ଆଶା କରାଯାଉଛି। କାହିଁକି ଜମାନବନ୍ଦୀ ରେକର୍ଡ କରାଯାଇଥିଲା, କ'ଣ କହିଥିଲେ ସୌମ୍ୟ, କ'ଣ କରାଯାଇଥିଲା, ନିଶ୍ଚିତ ଭାବରେ ତାହା ହିଁ ବର୍ତ୍ତମାନ ପ୍ରଶ୍ନବାଚୀ। ତାପରେ ରହିଲା ବିଦ୍ୟାଙ୍କ ପାଳି, ବିଦ୍ୟାଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ ଟିମ୍। ଯଦି ବିଦ୍ୟା ବି ସତ ନ ମାନନ୍ତି ତାହେଲେ ଦୁଇ ଜଣଙ୍କୁ ବିଦ୍ୟାଭାରତୀ ଆମେ କହିପାରିବା, ଆଉ ଡିଏଫ୍ଓଙ୍କୁ ସାଙ୍ଗରେ ଜେରା କଲାପରେ ଯଦି ସତ ନ ମାନନ୍ତି ତାହେଲେ ଦୁଇ ଜଣଙ୍କୁ ଲାଏ ଡିଟେକ୍ସନ୍ ବା ପଲିଗ୍ରାଫି ଟେଷ୍ଟ କରାଯିବ। ଫଳରେ ଆଶା କରାଯାଉଛି ସୌମ୍ୟଙ୍କର ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠିବା ସମ୍ଭାବନା ରହିଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଡିଏଫ୍ଓ ବିଦ୍ୟାଭାରତୀଙ୍କର ପଲିଗ୍ରାଫି ଟେଷ୍ଟ କରାଯିବା ଉଚିତ ନା ଅନୁଚିତ? ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।